ପାଖାପାଖି 30 କୋଟି ମାନେ ଯାନବାହନ ଉପରେ ଯେଉଁ ସରକାର ଇ-20ର ଆଣିଛି। ତ ଇ-20 କ'ଣ ନା ଆମେ ଆଖୁ ରସ ହଉ କିମ୍ବା ତାର ଯେଉଁ ୱେଷ୍ଟ ପ୍ରଡ଼କ୍ଟରୁ ଆମେ ବନାଉଛୁ ଇଥାନଲ୍, ସେଇଟା ପେଟ୍ରୋଲ ସହିତ ମିଶା ହେଉଛି। ଆଉ ପେଟ୍ରୋଲ ସହିତ ମିଶା ହେଲା ବେଳକୁ କ'ଣ ହେଉଛି, ଲୋକେ ନାହିଁ ନଥିବା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ମୁଁ ନିଜେ ମୋର ଦୁଇ ଦୁଇଟା ଗାଡ଼ି, ଦୁଇ ଦୁଇଟା ଗାଡ଼ି ବାରମ୍ବାର ଖରାପ ହେଉଛି। ଗାଡ଼ି ମାଇଲେଜ୍ କମୁଛି, ଗାଡ଼ି ପାୱାର କମିଯାଉଛି, ଗାଡ଼ି ରାସ୍ତାରେ ମଝିରେ ମଝିରେ ବନ୍ଦ ହେଇଯାଉଛି। ଆପଣମାନେ ଯେତେ ସବୁ ସାମ୍ବାଦିକମାନେ ବି ଆପଣମାନେ ଦେଖୁଥିବେ, ଆପଣମାନେ ଗାଡ଼ିରେ ଚାଲୁଛନ୍ତି, ଆପଣମାନେ ବି ସେଇ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତା ପାଇଁ ଅରବିନ୍ଦ କେଜରିୱାଲ ପୁରା ଭାରତ ସାରା ଇଏ ମୁହିମ ଛାଡ଼ିଛନ୍ତି କି ସମସ୍ତେ ୟାକୁ ବିରୋଧ କରନ୍ତୁ। ଏବଂ ଯେମିତି ପେପର ଲିକ୍ ପାଇଁ, ନିଟ୍ ପେପର ଲିକ୍ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରେସ୍ପନ୍ସିବଲ୍ କରାଗଲା ଏବଂ ତାକୁ ଇସ୍ତଫା ନିଆଗଲା, ସରକାର ବର୍ତ୍ତମାନ ଇଥାନଲକୁ ମଧ୍ୟ ହଟାନ୍ତୁ ଏବଂ ଇଥାନଲ ଯଦି ରଖୁଛନ୍ତି, ଶୁଦ୍ଧ ତେଲ ବି ଦିଅନ୍ତୁ। ଏବଂ ପିଓର ତେଲଟା ଆମେ ଯେଉଁଟାକି ମାନେ ପାଇବା ହକଦାର, ଆମକୁ ନ ଜଣେଇ ସରକାର କ'ଣ କରିଛନ୍ତି ନା 20% ଇଥାନଲ ମିଶାଇ ଦେଉଛନ୍ତି। ତ ଆମେ ତେଲଟା ଗୋଟେ ମିଶା ତେଲ ଆମେ ୟୁଜ୍ କରୁଛୁ ଆଉ ଆମକୁ ନ ଜଣେଇକି। ଆପଣ ଚିନ୍ତା କଲେ, ସାଧାରଣ ଲୋକ ଆମର କ'ଣ ଅଧିକାର ନାହିଁ ଜାଣିବାର? ସରକାର ଆମକୁ ନ ଜଣେଇକି କେମିତି ସେଇ ତେଲରେ, ପିଓର ତେଲରେ ଇଥାନଲ 20% ମିଶାଇ ଦେଲେ? ଦେନ୍ ବର୍ତ୍ତମାନ ଯେତେବେଳେ ସବୁ ପ୍ରୋବ୍ଲେମ୍ ଯେତେବେଳେ ବାହାରିଲା, ସେତେବେଳେ ସରକାର କହୁଛନ୍ତି, ହଁ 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 ଆଜ୍ଞା, 5-6% ମାଇଲେଜ୍ କମୁଛି। ତାମାନେ ସରକାର ବି ଇଏ ଗ୍ରହଣ କରୁଛନ୍ତି କି ମାଇଲେଜ୍ କମୁଛି। କ'ଣ ପାଇଁ ଲୋକେ ସେଇଟା ହଇରାଣ ହେବେ? ପାଖାପାଖି 22 କୋଟି ଆପଣଙ୍କର ଟୁ ହ୍ୱିଲର ଆଉ 8 କୋଟି ଫୋର୍ ହ୍ୱିଲର, ଯେଉଁଟାକି 2023-24 ପୂର୍ବରୁ, ତ ସେମାନେ ସମସ୍ତେ ପାଖାପାଖି 30 କୋଟି ଯଦି ଆପଣ ଦେଖିବେ ଭେହିକିଲ୍, ଯିଏକି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାଙ୍କର ମାଇଲେଜ୍ କମୁଛି, ଭେହିକିଲ୍ ଖରାପ ହେଉଛି। ମୋର ଗାଡ଼ି ଗୋଟେ ଫୋର୍ ହ୍ୱିଲର ଆଜ୍ଞା, ସେଇଥିରେ 20ରୁ 25 ହଜାର ଟଙ୍କା ପାଖାପାଖି ଖର୍ଚ୍ଚ ହେବ, ଯେଉଁଟାକି ସୋରୁମ୍ରେ ପାଖାପାଖି 20 ଦିନ ହେଲା ପଡ଼ିଲାଣି। ତାର ଯେଉଁ ଫୁଏଲ୍ ଯୋଗୁଁ କ'ଣ ହେଇଛି ନା ଜାମ୍ ହେଇଯାଇଛି, ଆମର ବୋଲେଟ୍ ଫୋଲେଟ୍ର ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଉଛି। ତ ଇଏ ସବୁ ପ୍ରୋବ୍ଲେମ୍ ପାଇଁ ଲୋକେ କ'ଣ ମାନେ କିଏ ଦାୟୀ? ସରକାର ଦାୟୀ। ଇଏ ସରକାର ଆମ ସମସ୍ତଙ୍କୁ, ଆମେ ତ ସାଧାରଣ ଭଳିଆ ତେଲ ପକାଉଛୁ। ଆପଣ 109 ଟଙ୍କା ପର୍ଯ୍ୟନ୍ତ ତେଲ ନେଇଗଲେ, ବଟ୍ ସେଇଥିରେ କ'ଣ କଲେ? ମିଶେଇ ଦେଲେ। ବଟ୍ ଆପଣ ଦେଖିବେ କି ଆନ୍ତର୍ଜାତିକ ଯେଉଁ ଦର ଅଛି, ଯେଉଁ ଆମର ବେରେଲ ଯେଉଁ ଥିଲା ଯୁଦ୍ଧ ପରେ, ଇ କମିଲାଣି। ପାଖାପାଖି 60, 70, 75 ପର ବେରେଲ, ଯେଉଁଟାକି 125, 130 ହେଇଯାଇଥିଲା। ତ ଏତେ ତେଲ ଆନ୍ତର୍ଜାତିକରେ କମିଲା ପରେ ଏଠି କାହିଁକି କମୁନି? ଏଠି କାହିଁକି ତେଲ ବଢ଼ି ଚାଲିଛି? ଆଉ ଆପଣ କହୁଛନ୍ତି ଯଦି ପିଓର ତେଲ ନେବୁ, ତାହେଲେ 160, 170 ଟଙ୍କାରେ ନେବୁ। ଆଉ ଇଏ ଏଇଟା କାହିଁକି? ତାହେଲେ ତେଲ ରେଟ୍ ଆପଣ ଡବଲ କଲେ, ମାର୍କେଟର ତେଲ ରେଟ୍ ଅଧା ହେଲା ବାହାର ମାର୍କେଟରେ, ଆଉ ଆପଣ ତେଲ ରେଟ୍ ଡବଲରେ ବିକ୍ରି କରିବେ ଆଉ ଲୋକଙ୍କୁ ନାହିଁ ନଥିବା ପରିଶାନରେ ଫେସ୍ କରୁଛନ୍ତି ଲୋକ। କିଏ କହିଲେ 170 ଟଙ୍କା ତେଲ ପକେଇ ପାରିବ? ସବୁ ଜିନିଷ ଏତେ ଦରଦାମ ବଢ଼ିଲାଣି, ତା ପାଇଁ ସରକାର ଦାୟୀ ନୁହେଁ। ତା ପାଇଁ ଆମେ ଗୋଟେ ଜନସଚେତନା ଇଏ ଷ୍ଟାର୍ଟ କରିଛୁ ଆମ୍ ଆଦମୀ ପାର୍ଟି। ଆପଣ ଦେଖିଥିବେ ଯଦି, ଅରବିନ୍ଦ କେଜରିୱାଲଙ୍କର ନ୍ୟାସନାଲ୍ ଲେଭେଲ ଯେତେବେଳେ ଷ୍ଟାର୍ଟ କଲେ ଦିଲ୍ଲୀରେ, 7 ଲକ୍ଷ ଲୋକ ଅନଲାଇନ୍ ଯୋଡ଼ି ହେଇଥିଲେ। 7 ଲକ୍ଷ, ପୁରା ତ ହଲ୍ ତ ପ୍ୟାକ୍ ହେଇଥିଲା, ପ୍ୟାକ୍ ହେଇଥିଲା। ହଜାର ହଜାର ଲୋକ ହଲ୍ରେ ଥିଲେ, ବାହାରେ ବି ଥିଲେ, ସେତିକି ଥିଲେ। ବଟ୍ ଅନଲାଇନ୍ରେ ଏଇଟା ଗୋଟେ ୱାର୍ଲଡ ରେକର୍ଡ ହେଲା କି ଲାଇଭ୍ ଏତେ ଲୋକ ଦେଖିବା ଏଇଟା ପ୍ରଥମ ଥର ପାଇଁ ହେଲା। ତ ଏଇଟାକୁ ୱାର୍ଲଡ ରେକର୍ଡ ମାନାଯାଉଛି। ତ ସେଇଥିପାଇଁ ଆମେ ସରକାରଙ୍କୁ କହିବୁ ଏବଂ ଯେଉଁଟାକି ମୋଦିଜୀଙ୍କୁ ଆମେ ନିବେଦନ କରିବୁ ଏବଂ ସବୁ ଜନସାଧାରଣଙ୍କୁ ନିବେଦନ କରୁଛୁ। ମୋଦିଜୀଙ୍କୁ ନିବେଦନ କରିବୁ, ଆପଣ ଇଏ ଇ-20 ହଟାନ୍ତୁ ଏବଂ ଜନସାଧାରଣଙ୍କୁ ନିବେଦନ କରିବୁ, ଆପଣ ହିଁ ସରକାର ବନେଇଛନ୍ତି, ଆପଣ ହିଁ ପ୍ରେସର ଦେଲେ ଇଏ ସରକାର ଇଏ ଇ-20କୁ ଯେଉଁ ଇମ୍ପ୍ଲିମେଣ୍ଟ କରିଛନ୍ତି, ତାକୁ ହଟେଇ ପାରିବେ। ତ ଆସନ୍ତୁ, ଆସନ୍ତା 16 ତାରିଖ ଉପରଓଳି 4ଟା ବେଳକୁ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରେ ଟାଉନ୍ ହଲ୍ ପ୍ରୋଗ୍ରାମ୍ ହେଉଛି। ଆପଣ ପାର୍ଟିସିପେଟ୍ କରନ୍ତୁ। ଆପଣ ପ୍ରୋବ୍ଲେମ୍ କ'ଣ ଫେସ୍ କରୁଛନ୍ତି, ଆପଣ ଆସି କୁହନ୍ତୁ। ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଆମେ ଗୋଟେ ଡିସ୍କସନ୍ କରିବା। ଏଠି କୌଣସି ପାର୍ଟି ବିଶେଷ ନୁହଁ, ଏଇଟା କୌଣସି ବ୍ୟକ୍ତି ବିଶେଷ ନୁହଁ, ଏଇଟା ସମସ୍ତଙ୍କ ସାଧାରଣ ଲୋକଙ୍କର ପରିଶାନି ହେଉଛି, ପ୍ରୋବ୍ଲେମ୍ ଫେସ୍ କରୁଛୁ। ସୋ ସମସ୍ତେ ଆସନ୍ତୁ, ଏକଜୁଟ ହେଇକି ଏ ସରକାର ଏଗନେଷ୍ଟ, ଏ ଇଥାନଲ ଏଗନେଷ୍ଟ ଆୱାଜ ଉଠେଇବା। ଜୟ ଜଗନ୍ନାଥ। ଆସନ୍ତା 16 ତାରିଖ। ଆସନ୍ତା 16 ତାରିଖ ଅପରାହ୍ନ 4ଟା ବେଳେ। 4ଟା ବେଳେ, ରବିବାର। Institute of engineers. Institute of engineers. ଆଚ୍ଛା। ତ ସେଇଥିପାଇଁ ଯେହେତୁ 2 ମାସ 3 ମାସ ବଢ଼ି ନଥିଲା, ସେଇଥିପାଇଁ ଆମେ ବି ଏବେ ବଢ଼େଇଦେଲୁ। ବହୁତ ପ୍ରାଇସ୍ ତେଲ କମିଥିଲା ସେତେବେଳେ, ତେଲ କମ୍ପାନୀ ବହୁତ ପ୍ରଫିଟ୍। ତ ସେତେବେଳେ ଯଦି କୋଟି କୋଟି ଟଙ୍କା ପ୍ରଫିଟ୍ କରିଥିଲେ, ଯଦି 2-3 ମାସ ଟିକେ ଲୋକଙ୍କୁ, ଜନତାକୁ ଠିକ୍ ଦେଲେ, ତ ଏଥିରେ ଅସୁବିଧା କ'ଣ ଅଛି? ଜନତାର ଏଥିରେ ମାନେ କିଛି କ'ଣ ପ୍ରଫିଟ୍ ଦେବେ? ଆପଣ 1.5 ବର୍ଷ ପାଖାପାଖି ପ୍ରାଇସ୍ କମ୍ ହେଇଥିଲା ଏବଂ ସେମାନେ ତେଲ କମ୍ପାନୀ, ଗଭର୍ଣ୍ଣମେଣ୍ଟ, ସରକାର ଏଥିରୁ ପ୍ରଫିଟ୍ ଆର୍ନ କରିଛନ୍ତି। ତ ବର୍ତ୍ତମାନ 2-3 ମାସ ପାଇଁ ଯୋଉ କହିଲେ କି ଭାଇ, ୱାର୍ ହଉଥିଲା, ୱାର୍ ପାଇଁ ତେଲ ତ ବଢି ଯାଇଥିଲା, ଆମେ ବଢେଇଲୁନି। ତୁମେ କାହିଁକି ବଢଉନଥିଲ? ଆଉ ଯଦି ବଢଉନଥିଲ, ତା ପାଇଁ ଲୋକଙ୍କ ପାଇଁ କାହିଁକି ଭାର ପଡ଼ିବ? ସରକାର କ'ଣ ଏତିକି କାପାସିଟି ନାହିଁ? ସରକାର ଲୋକଙ୍କୁ ଅଲଗା ଜାଗାରେ ସବସିଡି ଦେଇକି ଆମେ ତେଲ ଦେଇପାରିବୁନୁ? ଆଉ ଗୋଟେ କଥା ହେଲା କି ବର୍ତ୍ତମାନ ତ ତେଲ ରେଟ୍ କମିଯାଇଛି। ବର୍ତ୍ତମାନ ତ ସେଇଭଳିଆ ବଢ଼ା ରେଟ୍ ନାହିଁ। 2 ମାସ ହେଲାଣି ତେଲ ରେଟ୍ କମିଲାଣି। ଆପଣ କାହିଁକି କମଉନାହାନ୍ତି ଏପର୍ଯ୍ୟନ୍ତ? ଏବଂ ଅଶୋଧିତ ତେଲ, ମାନେ ଯୋଉ ତୈଳ ଆମର ବର୍ତ୍ତମାନ ମିଶ୍ରିତ ତେଲ ଆମେ ୟୁଜ୍ କରୁଛୁ ତେଲରେ, ସେଇଟା କାହିଁକି ଆପଣ ଇଥାନଲ ମିଶେଇଲା ପରେ ବି ସେଇ ପ୍ରାଇସର ତେଲ ରଖିଛନ୍ତି କାହିଁକି? ଲୋକେ କାହିଁକି ଇଥାନଲ ମିଶା ତେଲ କାହିଁକି ଆମେ ୟୁଜ୍ କରିବୁ? ଆମେ କାହିଁକି ଆଖୁ ରସ ତେଲ ୟୁଜ୍ କରିବୁ? ଆମେ ଗାଡ଼ି ଆଣିଥିଲୁ ଯେତେବେଳେ, ସେ ଗାଡ଼ି ଆପଣଙ୍କର ଆଖୁ ରସ ସହିତ ମାନେ ଆକ୍ୱାଣ୍ଟେଡ୍ ନୁହନ୍ତି। କାହିଁକି ନା ସେ ଗାଡ଼ି ଯେତେବେଳେ ହେଇଥିଲା, ତିଆରି ହେଇଥିଲା, ସେତେବେଳେ ପିଓର ତେଲ ସେତେବେଳେ ୟୁଜ୍ ହେଉଥିଲା। ତ ପିଓର ତେଲ କିମ୍ବା ଇ 10 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ତାର କାପାସିଟି ଅଛି, ସେ ହ୍ୟାଣ୍ଡେଲ୍ କରିପାରିବ। ଆପଣ ଯେତେବେଳେ ଇ 20 ପକେଇଦେଲେ, ସେତେବେଳେ ସେ ଗାଡ଼ିର ପାୱାର ନାହିଁ। ଆପଣମାନେ ବି ଗାଡ଼ି ଚଢ଼ୁଥିବେ, ମୁଁ ବି ସେଦିନ ମାନେ ଆପଣ ଜୟଦେବ ବିହାର ବ୍ରିଜ ଉପରେ ମୋ ଗାଡ଼ି ବନ୍ଦ ହେଇଗଲା। ପଛରୁ ମାରିଥାନ୍ତା ବସ୍, ମାନେ ରାସ୍ତା ମଝିରେ। ତ ରାସ୍ତା ମଝିରେ ଯଦି ଗାଡ଼ି ବନ୍ଦ ହେଇଯିବ, ଆପଣ ଆକ୍ସିଡେଣ୍ଟର ବି ଚାନ୍ସେସ୍ ଅଛି ତ। ଇଞ୍ଜିନ୍ ଉପରେ ଏହାର ଡାଇରେକ୍ଟ ପ୍ରଭାବ ପଡୁଛି ଏବଂ ଗାଡ଼ି ଜଲ୍ଦି ଖରାପ ହେବ। ଇନଡାଇରେକ୍ଟଲି ସାର୍, ମାନେ ଇଭି ଗାଡ଼ିକୁ ପ୍ରମୋଟ କରିବାକୁ ସରକାରଙ୍କର ଯୋଜନା ନୁହେଁ ତ? ମାନେ ଆପଣ ଇଭି ଗାଡ଼ି ପ୍ରମୋଟ କରନ୍ତୁ, ଆମର ମନା ନାହିଁ। ଆମେ ଚାହୁଁଛୁ ଇଭି ଗାଡ଼ି ସମସ୍ତେ କିଣନ୍ତୁ। ବଟ୍ କଥା ହେଲା କି ଇଭି ଗାଡ଼ି ପ୍ରମୋଟ କରିବା ପାଇଁ ଆପଣ 30 କୋଟି ଗାଡ଼ିକୁ ବର୍ବାଦ କରିଦେବେ ନା କ'ଣ? ସାଧାରଣ ଲୋକଙ୍କୁ କ'ଣ ଗୋଟେ ଜଣେ ସମସ୍ତେ କ'ଣ ଇଭି ଗାଡ଼ି କିଣିପାରିବେ? ମତେ କହିଲେ, ଆପଣ କିଣିପାରିବେ? ମୁଁ କିଣିପାରିବି? ସମୟ ଆପଣ ଗାଡ଼ି ଅଲରେଡି ଅଛି, 3-4 ବର୍ଷ ହେଲାଣି ଗାଡ଼ି। 2023 ପୂର୍ବରୁ ଯୋଉ 22 କୋଟି ଗାଡ଼ି, ସେଗୁଡ଼ା କ'ଣ ବର୍ବାଦ ହେଇଯିବ କି? ସେଟା ସେଇଟା କଣ ବର୍ବାଦ ହେଇଯିବ? ଆପଣ ପ୍ରମୋଟ କରନ୍ତୁ ଇଭି, ତା ମାନେ କ'ଣ ଆପଣ ଇଥାନଲ ପକେଇକି ଆପଣ ସବୁ ଗାଡ଼ିକୁ ବର୍ବାଦ କରିବାକୁ ଚାହିଁବେ? ଏଇଟା ତ ଯୁକ୍ତିଯୁକ୍ତ ନୁହଁ। ଏ ସାଧାରଣ ଜନତା, ଆମ ଦେଶରେ ଦେଖନ୍ତୁ, ସବୁ ଜିନିଷର ଦରଦାମ ବଢ଼ି ଚାଲିଛି। କୌଣସି ଜିନିଷ ଅଛି ଯେଉଁ ସାଧାରଣ ଲୋକ ଚଳିବା ପାଇଁ ଇଜି ଅଛି? ସବୁଥିରେ ଟ୍ୟାକ୍ସ ରହୁଛନ୍ତି, ସବୁଥିରେ ପରିଶ୍ରମ କରୁଛନ୍ତି। ତାପରେ ପୁଣି ଏ ଗାଡ଼ି ବି ଚଲେଇବାକୁ ଦେବେନି, ତେଲ ବି ତା ସହିତ ମିଶେଇ ଦେଲେ। ଦଳ ମତ ନିର୍ବିଶେଷରେ ସମସ୍ତେ ବିରୋଧ କରିବା ଉଚିତ। ସମସ୍ତେ, ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ। ଆମେ କୌଣସି ପର୍ଟିକୁଲାର ଦଳ ହିସାବ ଡାକୁନୁ। ଆମେ ରାସ୍ତାରେ ବୁଲୁଛୁ, ସମସ୍ତଙ୍କୁ କହୁଛୁ। ସମସ୍ତେ, ପ୍ରାୟ 90% ଲୋକ ଏଟାକୁ ସପୋର୍ଟ କରୁଛନ୍ତି। ତ ଆମେ ଦଳ ଦଳ ବଳ ସବୁ ନିର୍ବିଶେଷରେ ସମସ୍ତେ ଆସନ୍ତୁ, ମିଳିମିଶି ଇଏ ଆହ୍ୱାନ ଦେବା ଆଉ ସମସ୍ତେ ଏଇ ସରକାରଙ୍କୁ ପ୍ରେସର ପକେଇବା କି ଇଏ ଇଥାନଲକୁ ହଟାନ୍ତୁ ଏବଂ ପିଓର ତେଲ ଦିଅନ୍ତୁ। ଏବଂ ପିଓର ତେଲ ଆପଣଙ୍କର 70ରୁ 80 ଟଙ୍କା ଭିତରେ ଆମେ ପାଇପାରିବା। ଯଦି ସରକାର ଇମାନଦାର ସହିତ ତେଲ ଦେବେ, ଆମେ 70-80 ଟଙ୍କା ପର ଲିଟରରେ ଆମେ ତେଲ ପାଇପାରିବା।